ହନୁମାନ ଚନ୍ଦ୍ର ଉପରେ କଣ ପାଇଁ ବସିଥିଲେ ଜାଣିଛନ୍ତି କି? ଥରେ ରାମ ସେତୁ ନିର୍ମାଣ କଲା ସମୟ ରାତି ହୋଇଯାଇଥିଲା। ସେ ରାମଚନ୍ଦ୍ର କହିଲେ ଆମେ ଏଠି ହିଁ ରହିବା ବୋଲି କହିଥିଲେ। ତାହା ଦେଖି ହନୁମାନ ମୋ ପ୍ରଭୁ ତଳେ କେମିତି ଶୋଇବ ଭଳି ହନୁମାନ ଛଟକର କରୁଥିଲେ। ସେହି ସମୟରେ ଲକ୍ଷ୍ମଣ ଆସି ହନୁମାନ ମୋ ପ୍ରଭୁଙ୍କୁ ମୁଁ ସେବା କରିବି। ଗତ ବର୍ଷରୁ ମୁଁ ଏକ ସେବକ କରି ଆସୁଅଛି। ସେଇ କାମ ମୋର ବୋଲି କହୁଥିଲେ। ଏବେ ମୋ କାମ ତୁମ୍ଭ କରିବା ଏହା ନ୍ୟାୟ ନୁହେଁ। ତୁମେ ଆଉ ଯେ କୌଣସି କାମ କରେ ବୋଲି କହିଥିଲେ। ହନୁମାନ ହସି କହିଲେ କ୍ଷମା କରିଦିଅ ପ୍ରଭୁ, ମୁଁ ଏହାକୁ ତିରସ୍କାର କରୁଛି, କାରଣ ମୁଁ ବି ମୋ ପ୍ରଭୁଙ୍କୁ ସେବା କରିବି। ମୁଁ ବି ବଡ ଭକ୍ତ ମୋ ପ୍ରଭୁଙ୍କର, ମୁଁ ବି ଏହା କରିବା ଉଚିତ ବୋଲି କହିଥିଲେ। ତାହା କହି ସେ କାମ କରୁଥିଲେ। ହେଲେ ଦି ଜଣେ କିଏ କାମ କରିବ ବୋଲି ତା ହଉଥିଲେ। କାହାକୁ ଅଧିକ ରାମଙ୍କ ଉପରେ ଅଧିକ ପ୍ରେମ ଅଛି ବୋଲି ଏହା ଦେଖି ଏହା ଅଧିକ ଗଣ୍ଡଗୋଳ ହବ ବୋଲି ଜାଣି ରାମଚନ୍ଦ୍ର ଆସିଥିଲେ। ହନୁମାନ ଏହି କାମ ଲକ୍ଷ୍ମଣ ହିଁ କରୁ, ମୁଁ ତୁମଙ୍କୁ ଭଲ କାମ ଦେବି ବୋଲି କହିଥିଲେ। ତାହା ଶୁଣି ହନୁମାନ କଣ କରିବା ବୋଲି ଶ୍ରୀ ରାମଚନ୍ଦ୍ର କହିଲେ, ରାତି ସାରା ମଧ୍ୟ ଏହି ୱାନର ସେନାକୁ ଜଗିକି ତାହ ଆମ ପାଖକୁ କିଏ ନ ଆସ ବୋଲି କହିଥିଲେ। ତାପରେ ହନୁମାନ ଗୋଟିଏ ବିରାଟ ଗଛ ଉପରକୁ ଚଢି ଦେଖୁଥିଲେ। ସେଇଠାରେ କିଛି ବି ଦେଖା ଯାଉନଥିଲା, ୱାନର ସେନା କିଛି ଦେଖା ଯାଉନଥିଲା। ତାପରେ ଗୋଟିଏ ବଡ ପର୍ବତ ଉପରକୁ ଯାଇ ସେଠାରୁ ଦେଖୁଥିଲେ ଯେ ସେହି ସ୍ଥାନରେ ବି କିଛି ଦେଖା ଯାଉନଥିଲା। ସେখানে ଦେଖି ଉପରକୁ ଦେଖିଲା ବେଳକୁ ଏହା କଣ ଉଜ୍ଜ୍ୱଳିତ ହଉଛି। ଚନ୍ଦ୍ରକୁ ଦେଖି ଏହା କଣ ବଡ ଅଛି ଭଲ ଅଛି ବୋଲି ଚନ୍ଦ୍ର ଉପରେ ବସି ସେଇଠାରୁ ସବୁ ଦେଖୁଥିଲେ। ସାଙ୍ଗମାନେ ସବସ୍କ୍ରାଇବ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ଲେଖିଦିଅନ୍ତୁ।